ବଲାଙ୍ଗୀର ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟ ଜେଆଇଟିଏମ୍ରେ ଓଡ଼ିଶାର ପଞ୍ଚମ ଶିଳ୍ପ ପ୍ରଦର୍ଶନ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସେଞ୍ଚୁରିଅନ୍ର ଅଧ୍ୟକ୍ଷ ଅନଙ୍ଗ ଉଦୟ ନାୟକ, ଉପାଧ୍ୟକ୍ଷା ଅଙ୍କିତା ଗର୍ତିଆ, ଶ୍ରୀମତୀ ପୁଣ୍ୟତୟା ବିଶ୍ୱାଳ, ହସ୍ତଶିଳ୍ପର ନିର୍ଦ୍ଦେଶିକା ଶ୍ରୀମତୀ ଶୈଳଜା, ଅନ୍ୟ ସମ୍ମାନୀୟ ଅତିଥି ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଦିବସରେ ପାଞ୍ଚ ଜଣ ଅଭିଜ୍ଞ ବରିଷ୍ଠ ଶିଳ୍ପ ତାଲିମ ପ୍ରଦାନକାରୀ ଧାନ, ବେତ ଓ ବାଉଁଶ ଏବଂ ହାତ ତିଆରି ଦରିର ପ୍ରସ୍ତୁତି ପ୍ରଣାଳୀ ପ୍ରଦର୍ଶନ କରି ଏହି ହସ୍ତଶିଳ୍ପର ପ୍ରଚାର ପ୍ରସାର ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ବହୁତ ଆଗ୍ରହର ସହ ଶିଖିଥିଲେ ଏବଂ ନିଜେ ବିଭିନ୍ନ ଜିନିଷ ତିଆରି କରିଥିଲେ।